ଯେଉଁ ଦିନ ଦୁନିଆରୁ ମା ଚାଲିଯାଏ, ଯେଉଁ ଦିନ ଦୁନିଆରୁ ମା ଚାଲିଯାଏ, ସମସ୍ତ ଦୁଃଖ ଆସି ମୁଣ୍ଡେ ଲଦା ହୁଏ। ଯେଉଁ ଦିନ ଦୁନିଆରୁ ବାପା ଚାଲିଯାଏ, ଦୁନିଆର ସୁଖ ଶ୍ରୀ ତୁଲିଯାଏ। ଯେଉଁଦିନ ଆଜ୍ଞା ମା ଚାଲିଯିବ ନା, ସେଦିନ ଆପଣ ଉପାସ ଶୋଇବେ। ଯେଉଁଦିନ ବାପା ଚାଲିଯିବ, ଦୁନିଆର ସବୁ କିଛି ବୋଝ ଆସିକି ମୁଣ୍ଡରେ ଲଦା ହବ। ସେ ହଉଛି ଆଜ୍ଞା ବାପା ଓ ମାଙ୍କର ସମ୍ପର୍କ। କିଏ ବା ଜନ୍ମ ନେଇଛି ସଂସାରେ ଏଭଳି ସନ୍ତାନ କେହି, କିଏ ବା ଜନ୍ମ ନେଇଛି ସଂସାରେ ଏଭଳି ସନ୍ତାନ କେହି, ଜୀବନରେ କେହି ପିତା ମାତା ଋଣ ଜୀବନେ ସୁଝିବେ ନାହିଁ, ଜୀବନେ ସୁଝିବେ ନାହିଁ, ଜୀବନେ ସୁଝିବେ ନାହିଁ। ଆପଣ ପଇସା ରଖିକି ଆଜ୍ଞା ଦାମିକିଆ ଘଣ୍ଟା କିଣିପାରିବେ, ଆପଣ ପଇସା ରଖିକି ଦାମିକିଆ ଡଲର କିଣିପାରିବେ, କିନ୍ତୁ ଗୋଟେ ଗୀତକୁ ଆଜ୍ଞା କେତେବେଳେ କିଣିପାରିବେ?